ଚନ୍ଦ୍ର ଏବଂ ସୂର୍ଯ୍ୟ ପରେ ଏବେ ବ୍ଲାକ୍ ହୋଲ୍ ରହସ୍ୟ ଖୋଜିବ ଇସ୍ରୋ। ଏଥିପାଇଁ ଖୁବ୍ ଶୀଘ୍ର ଲଞ୍ଚ ହେବା ପାଇଁ ଯାଉଛି ମିଶନ ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1ର ସଫଳତା ପରେ ଏବେ ମହାକାଶ ଗବେଷଣାରେ ଆଉ ପାଦେ ଆଗେଇବା ପାଇଁ ଇସ୍ରୋର ଯୋଜନା ରହିଛି। ଏଥିପାଇଁ ପ୍ରସ୍ତୁତି ସରିଲାଣି। ଚଳିତ ମାସରେ ହିଁ ଏହି ମିଶନକୁ ଲଞ୍ଚ କରିବା ପାଇଁ ଯୋଜନା ରଖିଛି ଇସ୍ରୋ। ତେବେ ଏହି ମିଶନ ଦେଶର ପ୍ରଥମ ଏବଂ ବିଶ୍ୱରେ ଦ୍ୱିତୀୟ ଏଭଳି ମିଶନ ହେବା ପାଇଁ ଯାଉଛି ଯାହା ବ୍ଲାକ୍ ହୋଲ୍ ସହିତ ଅନ୍ୟ ମହାକାଶୀୟ ଘଟଣା ବିଷୟରେ ସୂଚନା ସଂଗ୍ରହ କରିବ। ଏପର୍ଯ୍ୟନ୍ତ କେବଳ ନାସା ଏଭଳି ମିଶନ ଲଞ୍ଚ କରିପାରିଛି। ଭାରତ ଏହି ମହତ୍ୱାକାଂକ୍ଷୀ ମିଶନର ନାଁ ହେଉଛି ଏକ୍ସରେ ପୋଲିରିମେଟ୍ରି। ଏହା ଏକ ପ୍ରକାରର ସାଟେଲାଇଟ୍ ଯାହା ଭିନ୍ନ ଭିନ୍ନ ପ୍ରକାରର ମହାକାଶୀୟ ସ୍ରୋତ ବିଷୟରେ ଖୋଜ କରିବ। ଏହା ସହିତ ପୋଲିଏକ୍ସ ଏବଂ XPCT ନାମକ ଦୁଇଟି ପେଲୋଡ୍ ମଧ୍ୟ ମହାକାଶକୁ ପଠାଇବ। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।